ମୁଁ କଂଗ୍ରେସ ଅଛି, କେଉଁ ଦଳକୁ କ'ଣ ଲଢ଼ିବେ? ମୁଁ କଂଗ୍ରେସରେ ଅଛି, ସେ କୁଆଡ଼େ କାହିଁ ଯିବେ? କଂଗ୍ରେସ ଆଜି ପର୍ଯ୍ୟନ୍ତ ଆମକୁ ଏଡ଼ବଡ଼ କରିଛି। କଂଗ୍ରେସ ପାଇଁ ଆଜି ଜଟଣୀ ଏରିଆରେ 48 ହାଇସ୍କୁଲ, 13 କଲେଜ, 7 ଇଞ୍ଜିନିୟରିଂ କଲେଜ, 3 ମେଡ଼ିକାଲ କଲେଜ, ଅଲ୍ ଇଣ୍ଡିଆ ମେଡ଼ିକାଲ ସାଇନ୍ସ, IIT, ନାଇଜର, ଇନଫୋସିସ୍, ଏସିଆର ବେଷ୍ଟ ଫାଟୁଆ ଇନଷ୍ଟିଚ୍ୟୁଟ୍ ଏବଂ ହାରାହାରି IIT ପାଖରେ ଆପଣ ଦେଖିବେ ଗୋଟେ ବେଷ୍ଟ ଟାଉନ ହଲ୍ କରୁ ଜଟଣୀ ଟାଉନରେ, ଫ୍ଲାଇଓଭର, ଡ୍ରିଙ୍କିଂ ୱାଟର ଡେ ଆଣ୍ଡ ନାଇଟ୍, ଚାରିଆଡ଼େ ଗାଁ ଗଣ୍ଡା ଇଲେକ୍ଟ୍ରି, ପିଇବା ପାଣି, ରାସ୍ତା ଘାଟ, ଏସବୁ ଡେଭଲପମେଣ୍ଟ ହେଇଛି। 14 ମେଡ଼ିକାଲ ହେଇଛି ଲୋକମାନଙ୍କ ପାଇଁ। ବିଧାନସଭା ଜରିଆରେ ମୁଁ ବିଧାନସଭାରେ ଜୋରରେ ସ୍ୱର ଉତ୍ତୋଳନ କରେ ଏବଂ ସବୁ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀକି ଧନ୍ୟବାଦ, ନୀଳମଣି ରାଉତରାୟଙ୍କୁ ଧନ୍ୟବାଦ। ଯେତେ ଯାହା କାମ ହୋଇଛି, ଆଇରନ୍ ମ୍ୟାନ୍ ବେଷ୍ଟ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ ମଧ୍ୟ ମୁଁ ଯେତେବେଳେ ଯେଉଁ କାମରେ ଯାଇଛି ସେ କରିଛନ୍ତି, ତେଣୁ ମୁଁ ସେମାନଙ୍କ ପାଖେ ଋଣୀ। ଆଉ ଗୋଟିଏ କାମ ବାକି ଅଛି, ଗୋଟେ ଲବଙ୍ଗିରି ପାହାଡ଼, ସେଠେଇ ଗୋଟେ ଜଗନ୍ନାଥ ମନ୍ଦିର କରୁଛୁ, ଗୋଟେ ଶିବ ମନ୍ଦିର କରୁଛୁ, ହନୁମାନ ମନ୍ଦିର ଶିବ ମନ୍ଦିର ସରିଲାଣି, ଜଗନ୍ନାଥ ମନ୍ଦିର 80% ହେଇଗଲାଣି, ଆଉ ଗୋଟେ ଲକ୍ଷ୍ମୀଙ୍କ ମନ୍ଦିର ଏବଂ ବିମଳାଙ୍କ ମନ୍ଦିର କରିଦେଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମୋତେ କହିଛନ୍ତି ମୁଁ ଆସିବି।